ଓହୋ ଶୂନ୍ୟ ଶୂନ୍ୟ ମା ଶୂନ୍ୟ ଅଲେଖ ପୁରୁଷ ହେଇଛି ଶୂନ୍ୟମତି ଜ୍ୟୋତି ସୌନ୍ଦର୍ଯ୍ୟ ଭଗବାନ ନିରାକାର ଠିକ ଅଛି। ଆରେ ମହିମା ମହାପ୍ରଭୁ ଅଲେଖ ପରମ ବ୍ରହ୍ମ ପରମାତ୍ମାଙ୍କ ଅବଦତ ବୋଳ ଆକାଶ ପଞ୍ଚ ମହାଭୂତ ଅଶେଷ ବ୍ରହ୍ମାଣ୍ଡ ଆସୁନ କାହିଁ ଛାନି ଅଛି ବୁଲି ପଳା ବୁଲାଇ ଦେଲା ତତେ ଛାନିଆ କରିଦେଲା ଦେଖେ ବେଲ ଗଛ ଉଡ଼ିଗଲା ତ ବେଲ ଗଛ ନାହିଁ ଗଲା ଯାହା ହଉଛି ବେଲ ଗଛ ପଳେଇଲା ହଉ ଆଉ କଣ ବେଲ ନଥାଉ ଲିମ୍ବ ତ ରହିବ ଦାରୁ ମହାବ୍ରହ୍ମ ସେଇଟା ତ ଦରକାର। ଆଉ ହଉ ମହାପୁରୁଷ ପାଖକୁ ଗୋଟେ ଯାଇଥିଲି କୋଉଠି କହିଲୁ ଦୁନିଆ ତ ପୁରା ବାଲ୍ୟ ହୁଅନ୍ତା ଗୋଟେ ପାଟି ଦେଇଛି ଗୋଟେ ଭଲ ବୁଦ୍ଧିଟା ଦିନେ ଦେଖେଇବା ସେଇଟାକୁ ଆଣିକି ଖୋଲି ମୁଁ ଅଗିଜଳା 11-12 କାମ ଶେଷ କରିଦେଇ ଆସେ ଅଲଗା ଦିନେ ବସିବା ସାଇଡରେ ଗଛ ମୂଳେ ଆଉ ତୋର ମୋର ପୁରା ଖୋଲା ପେଣ୍ଡାଲ ମେଳା ବହି ଆଉ ବାଧା ବିନ ଫୁଲ କିଛି ନାହିଁ ଆଉ ହେଲା ଫୁଲ ଆଡ଼େଇ ଦେବା ସେଇଟାକୁ ଆଉ କେମିତି ଆଇଟମ୍ ଦେଖିବା ଗୋଟେ ଆଇଛି ଆଉ କ'ଣ କହୁଛୁ କହ କଣ କୋଉଠୁ ଆସୁଛ ଯେ ଭେଟ ହଉଛି ଯେ ଆମର ଆଜି ଗୋଟେ ଭେଟ ହେଲା ହର ଫେଟ ଆବେ ମିଶି ଯା ମିଶାଣ ଅନେଇଲେ ତ ହରଣ କରିଦେବି ବ୍ରହ୍ମକୁ ଫେଡ଼ିଲେ ଫେଡ଼ଣ ହେଇଯିବ ଗୁଣାଣ 7 21 9 27 ଇଏ ବି ଗୁଣାଣ ଜଣା ଆମେ ସବୁ ଯା ବିଦ୍ୟା ଶିଖି ଯାଇଛୁ ହର ଫେଟ ଗୁଣ ମିଶ ଫସର ଫସା ଜଣ ଖସା 2 ମିନିଟ୍ ଲାଗିବନି ଏପାକ ସେପାକ ସେପାକ ଏପାକ କରିଦୁ ପୁରା ଜାଣିପାରୁନି। ଆଉ କଣ ବାବା ଜୋରନ୍ଦା ତମେ ଯିବ? ମୁଁ କ'ଣ ଯାଏ ଆଁ ଆରେ ମୁଁ କୋଉଠି ଯାଏ ଗାଦି ପୂର୍ଣ୍ଣିମାକୁ ଯିବନି? ମୁଁ କ'ଣ ଯାଏ ଯାତ୍ରୀମାନେ ଯାଆନ୍ତି ମୁଁ ଦେଖେ ଖାଲି ଯାତ୍ରୀକୁ ମୁଁ ଦେଖିବାକୁ ଯାଏ କିଏ କ'ଣ କରୁଛି କ'ଣ ନାହିଁ କିଏ କେଉଁ ରୂପରେ ଯାଉଛି କେଉଁ ରୂପରେ ଆଉଛି କ'ଣ କରୁଛନ୍ତି ଯାଇକି ସବୁ ଖାଲି ମୁଁ କ୍ୟାଚ୍ କରେ କିଏ ଦୁଃଖୀ କିଏ ଦରିଦ୍ର କିଏ ଭିକାରୀ ମୁଁ ଖାଲି ଅନାଏ ମୁଁ ଖାଲି ବସି ଅନାଏ ମାନେ ତୁ କେଉଁ ରୂପରେ ଯିବୁ ଭଟାକି ମାପି ଦେଇଥାଏ ମୋତେ ମାପ ଦରକାର ନାହିଁ ମୁଁ ଦେଖୁ କହିଦିଏ ତୋ ଆଖି ମାପି ମୁଁ ମୋତେ ବା ଧରାଇ ଦେଉନି ଧରିପାରୁନି ଧରାଇ ଦେଉନି ମୋତେ